ଦେଖନ୍ତୁ, ବାତ୍ୟା ତ ବର୍ତ୍ତମାନ ନାହିଁ, କାରଣ ଆମର ଯଦି ଦେଖିବା 5 ତାରିଖରୁ ହିଁ ଦୁର୍ବଳ ହୋଇସାରିଛି, ଏବଂ ତାର ଯେଉଁ ଅବଶିଷ୍ଟାଂଶ ରହିଥିଲା ଗତକାଲି ଲଘୁଚାପ କ୍ଷେତ୍ରଟି, ଯେଉଁଟାକି ଆମର ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିଲା, ଆଜି ସକାଳ ସମୟରେ ତାହା ମଧ୍ୟ ଦୁର୍ବଳ ହୋଇଯାଇଛି। କିନ୍ତୁ ତା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳଟି ଥିଲା ତା ପାଖାପାଖି ବାୟୁମଣ୍ଡଳରେ 3.1 କିଲୋମିଟର ପର୍ଯ୍ୟନ୍ତ ଦକ୍ଷିଣ ଛତିଶଗଡ଼ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ କୋହଲା ପାଗ ଲାଗି ରହିଛି। ଏବଂ ଆମ 24 ଘଣ୍ଟା ମଧ୍ୟରେ ଯେଉଁ ବର୍ଷା ରେକର୍ଡ ହୋଇଛି, ଯଦି ଦେଖିବା କୋରାପୁଟ ଜିଲ୍ଲାର କୋଟପାଟ ଠାରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଗଞ୍ଜାମର ହିଞ୍ଜିଳିରେ 68, ସେହିପରି ଗଞ୍ଜାମର ରହୁଛି ଯେଉଁଟାକି ଆମର ଆସ୍କାରେ 55.8, କୋଲାବିରା ଯେଉଁଟାକି ଆମର ରହୁଛି ଝାରସୁଗୁଡ଼ାରେ 57.6, ଝାରସୁଗୁଡ଼ା ଲାଇକିରାରେ 56.9। ପ୍ରାୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଯଦି ଦେଖିବା ଆମର ଯେଉଁଟାକି ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି, ଏବଂ ଆମର ଆସନ୍ତା 24 ଘଣ୍ଟା ଯେଉଁ ରହୁଛି ସେଠାରେ କିଛି କିଛି ଅଞ୍ଚଳରେ ବର୍ଷା ପ୍ରଭାବ ରହିବ, ଯେଉଁ ଖାସ କରିକି ଉତ୍ତର ଓଡ଼ିଶାରେ, ଏବଂ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି କହିପାରିବେ। ଅର୍ଥାତ୍ ଏ ଯେଉଁ କୋହଲା ପାଗରୁ ସାମାନ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ଆମର ଯେଉଁ ଦିନ ତାପମାତ୍ରା ଯେଉଁ କ୍ରମାଗତ ଭାବରେ ମେଘୁଆ ପାଗ ଏବଂ ବର୍ଷା ପ୍ରଭାବରେ ଦିନ ତାପମାତ୍ରା ସାମାନ୍ୟ କମିଛି। ଗତକାଲି ମଧ୍ୟ ଆମର ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି 17 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଏବଂ ଭୁବନେଶ୍ୱରରେ ମଧ୍ୟ 23.6 ଡିଗ୍ରୀ ସେଲସିୟସ ରେକର୍ଡ କରିଥିଲା। କିନ୍ତୁ ପାଗ ଫିଟିବା ପରେ ଆସନ୍ତାକାଲିଠାରୁ ପୁଣି ତାପମାତ୍ରା ଟିକେ ସ୍ୱାଭାବିକ ହେବ, ଏବଂ ରାତି ତାପମାତ୍ରାରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଚାଷୀ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ଷା ହେଇଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ଯେଉଁଗୁଡ଼ିକ ଆମର ରହୁଛି କେତେକ କୋରାପୁଟ, ତା ସହିତ ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଝାରସୁଗୁଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏସବୁ ଜିଲ୍ଲାରେ ଆମର ବର୍ଷାର ପରିମାଣ ମଧ୍ୟମ ଧରଣର ବର୍ଷା ରହିଥିଲେ ବି ଯେହେତୁ ଧାନ ଆମର ଅମଳ ସମୟରେ ରହିଥିଲା, ତେଣୁ ଏହା ପ୍ରଭାବିତ ନିଶ୍ଚିତ ଭାବରେ କରିବାର ସମ୍ଭାବନା ରହୁଛି। ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଥିଲା, ଏବଂ ବର୍ତ୍ତମାନ ସମୟରେ ଯଦି କିଛି କେଉଁ ଅଞ୍ଚଳ ବି ଧାନ ପଡ଼ିଯାଇଛି ଏବଂ ପାଣି ଜମା ରହିଛି, ନାଳି ସାହାଯ୍ୟରେ ଜଳ ନିଷ୍କାସନ ପାଇଁ ପୂର୍ବରୁ ଆମେ ସୂଚନା ଜାରି କରିଥିଲୁ କି ଚାଷୀ ଭାଇମାନେ ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ, ତେଣୁ ଏହି ସମୟରେ ତୁରନ୍ତ ଆପଣ ପାଣି ନିଷ୍କାସନ କରିବା ଉଚିତ, କାରଣ ନହେଲେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହୁଛି। ଶୀତର ବିଶେଷ ବର୍ତ୍ତମାନ ପ୍ରଭାବ ନାହିଁ, କିନ୍ତୁ ଯେହେତୁ କୋହଲା ପାଗ ଲାଗି ରହିଛି, ଯେତେବେଳେ ଗତକାଲି ଯେଉଁ ବର୍ଷା ରହିଥିଲା ତା ପ୍ରଭାବରେ ଦିନ ତାପମାତ୍ରା ଯଥେଷ୍ଟ କମିଯାଇଥିଲା, ତେଣୁ ଥଣ୍ଡା ଟିକେ ଲାଗୁଛି। ଆସନ୍ତାକାଲି ଠାରୁ ପାଗ ଫିଟିବା ପରେ ଦିନ ତାପମାତ୍ରା ବୃଦ୍ଧି ପଳାଇବ, ପୁଣି ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିଯିବ।